ବାପା ମୁଁ ଶାଶୁଙ୍କୁ ଧରିକି ମେଡ଼ିକାଲ ଆସିଛି। ତାଙ୍କର ଗୋଡ଼ ଅପରେସନ୍ ହେବ। ତାଙ୍କ ପାଖରେ କେହି ବି ନାହାନ୍ତି। ଏହି ସମୟରେ ଶାଶୁଙ୍କୁ ଛାଡ଼ିକି ମୁଁ କେମିତି ଯିବି? ପୁଅରେ ଏ ବିକାଶ, ମୋ ଧନ କୋଉଠି ଅଛୁ? ଆରେ ତତେ ଟିକେ ଦେଖିଦେବି ରେ ପୁଅରେ। ଏ ପୁଅ, ପୁଅ। ଆଲୋ କାହିଁକି ପୁଅକୁ ଖୋଜୁଛୁ? ପୁଅ କ'ଣ ଆଉ ତୋ ପାଖକୁ ଆସିବ? ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ସେବା କରିବି। ହଉ ପାଟିଟା ଆଁ କରେ, ତତେ ମୁଁ ବଟିକାଟେ ଖୁଆଇ ଦେବି। ଆଲୋ ଆଁ କରୁନୁ। ସାବିତ୍ରୀ, ଏ ସାବିତ୍ରୀ, ସାବିତ୍ରୀ ଲୋ, ସାବିତ୍ରୀ, ଏ ସାବିତ୍ରୀ। ଆଲୋ କ'ଣ ହେଲା ତୋର? ସାବିତ୍ରୀ ଲୋ, ଏ ସାବିତ୍ରୀ। ଆଲୋ ତୋର କ'ଣ ହେଲା? ସାବିତ୍ରୀ